ଜୟ ଜଗନ୍ନାଥ ବନ୍ଧୁଗଣ, ଏବେ ଗାଡ଼ି ଚଲାଇବା ସମୟରେ ମଦ ପିଇକିରି ଗାଡ଼ି ଚଲାଇଲେ ଧରାଯାଉଛି। ମଦ ଦୋକାନ ତ ସରକାର ବନ୍ଦ କରୁନାହାନ୍ତି, କିନ୍ତୁ ମଦ ପିଇବାକୁ ମନା କରିଦେଉଛନ୍ତି। ଠିକ୍ ଅଛି, ସାଇକେଲ ବାଲା ଯଦି ମଦ ପିଇକି ଚଲାଇବେ ଆକ୍ସିଡେଣ୍ଟ ହେବନି କି ଆଜ୍ଞା? ରାସ୍ତାରେ ଯଦି ମଦ ପିଇକି ଚାଲିଲେ ତାହେଲେ ମଧ୍ୟ ଆକ୍ସିଡେଣ୍ଟ ହେବ କି ନାହିଁ ଆଜ୍ଞା? ହେବାର ସମ୍ଭାବନା ଅଛି କହିବ କି? ରାସ୍ତାରେ ମଦୁଆ ଯଦି ମାଡ଼ି ଆସିଲା ମଦ ପିଇକିରି ଆଗକୁ ଗାଡ଼ି ଆଗକୁ ହେବ ନା ନାହିଁ ଆକ୍ସିଡେଣ୍ଟ? ସାଇକେଲ ବାଲା ଯଦି ଟୁଙ୍ଗ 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 ଏପଟ ସେପଟ ସାପ ଭଳିଆ ଚାଲିଲା, ବାଲଟା ପିଧେଇକିରି ଦୁର୍ଘଟଣା ହେବ ନା ନାହିଁ ଆଜ୍ଞା? ନିଶ୍ଚୟ ହେବ। ତେଣୁ ଖାଲି ଗାଡ଼ିବାଲାଙ୍କ ପାଇଁକି, ସାଇକେଲ ବାଲାଙ୍କ ପାଇଁ ଫ୍ରି କାହିଁକି, ପଦଚାରୀମାନଙ୍କ ଫ୍ରି କାହିଁକି, ତାଙ୍କୁ ଲାଗିବ। ଏ ଆଲୋଚନା ବିଷୟବସ୍ତୁ ହେଉଛି ମଦ ଛାଡ଼ିବା କେମିତି। ମଦ ଗୋଟେ ନିଶା ନା? ଆଚ୍ଛା, ସବୁ ଜିନିଷ ତ ଭଗବାନ ସୃଷ୍ଟି କରିଛନ୍ତି, ମଦଟା ବି ଭଗବାନ ସୃଷ୍ଟି କରିଛନ୍ତି। ମଦ ତାହେଲେ ମଣିଷ ପିଏ କାହିଁକି? କିଛି ମାନସିକ ସ୍ତରରେ କିଛି ଆନନ୍ଦ ଲାଗେ ବୋଲି ମଣିଷ ନିଶା ଗ୍ରହଣ କରିଥାଏ। ଆନନ୍ଦମୟ କି ଆନନ୍ଦ ସୃଷ୍ଟି ଯେଉଁଠୁ, ତାଙ୍କ ପାଖରେ ଯଦି ଆମର ଲିଙ୍କ କନେକ୍ସନ୍ ହେଇଗଲା ତାହେଲେ ଆଉ ମଦ ପିଇବାର ଆବଶ୍ୟକ କ'ଣ? ଆନନ୍ଦଦାତା ତ ସ୍ୱୟଂ ଭଗବାନ, ତେଣୁ ଭଗବାନଙ୍କଠାରେ ଯଦି ଆମର ଲିଙ୍କ ଲାଗିଗଲା ତାହେଲେ ତ ଆନନ୍ଦ ସେଇଠୁ ଫ୍ଲୋ ଆସିବ। ଆଉ କୃତିମ ଆନନ୍ଦ ପଇସା ଦେଇକରି ଆଉ ଆନନ୍ଦ କିଣିବାକୁ ଦରକାର କେମିତି ଆସିବ ଆଜ୍ଞା? ଭାଗବତ ଶ୍ରବଣ କଲେ ଆଜ୍ଞା, ସବୁଦିନ ସକାଳୁ ସକାଳୁ ଟିକେ ଟିକେ ଭାଗବତ ଯଦି ଆମେ ପାଠ କରିବା ଆଉ ବୁଝିବା ଭାଗବତ ସାର କ'ଣ ଭାଗବତରେ କୁହାହେଇଛି ଆମମାନଙ୍କ ପ୍ରତି, ମନୁଷ୍ୟମାନଙ୍କ ପ୍ରତି, ଭକ୍ତ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି, ତେବେ ଏ ମଦ ବିଡ଼ି ସିଗାରେଟ୍ ଇତ୍ୟାଦି ନିଶା ଆଉ ଆମକୁ ଧରିବ ନାହିଁ ବୋଲେ ସେ ନିଶା ଆଡ଼ିକି ମନ ଯିବ ନାହିଁ। ଯଦି ଏ ନିଶା ଧରିଲା ତାହେଲେ ସେ ନିଶା କୁଆଡ଼େ ଫସର ଫାଟିଯିବ ଆଜ୍ଞା। ତେଣୁ ଆସନ୍ତୁ ମଦ ଛାଡ଼ିବା, ଭାଗବତ ଆଡ଼ିକି ଯିବା। ଜୟ ଜଗନ୍ନାଥ। ଆରମ୍ଭ କରିବା। ଅର୍ଜିଲା କର୍ମେ ଆତୋ ଜାତ ମାୟା ଭିଆଣ ତାତ ମାତ ବୁଦ୍ଧି ବିଚାରେ ଯାହା କରେ ଭୁଞ୍ଜଇ ସେ ଫଳ ଆବରେ। ଅର୍ଜିଲା କର୍ମ ଅନୁସାରେ ପ୍ରାଣୀ ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରିଥାଏ ଆଉ ଆସିଥାଏ, ଯାଇଥାଏ, ଯାଇଥାଏ, ଆସିଥାଏ, ଏଇ ଚକ୍ରରେ ପଡ଼ି ଘଣ୍ଟି ହେଉଥାଏ, ଫେଣ୍ଟି ହେଉଥାଏ। ତାହେଲେ ଏଇ ଯେଉଁ ଭଗବାନ ମାୟା ସୃଷ୍ଟି କରିଛନ୍ତି, ମାୟା ଚକ୍ରରୁ ଆମେ ପାର ହେବା କିପରି? ନା ଭଗବାନଙ୍କର ଆଶ୍ରୟ କରି, ଆଉ ଦ୍ୱିତୀୟ ଉପାୟ ନାହିଁ, ନାସ୍ତି। ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁ ପରେ। ତ ଯେଉଁ ବ୍ୟକ୍ତି ଅନ୍ୟକୁ ହିଂସା, ଅନ୍ୟ ପ୍ରତି ହିଂସା ଆଚରଣ କରିଥାଏ ତା'ର ଏଇ ଆୟୁଷ, ତା'ର ଯଶ, ତା'ର ବଳ, ତା'ର ଧର୍ମ ଏସବୁ ନାଶ ହୋଇଥାଏ। ଏବଂ ତା'ର ଶୁଭକର୍ମ, ଯେତେ ଯେ ଭଲ କର୍ମ କରିଛି, ଯେତେ ପୁଣ୍ୟ ଅର୍ଜନ କରି ସବୁ ନାଶ ହୋଇଥାଏ। ହିଂସା ଜୀବ ପ୍ରତି ଆଚରଣ କରିବା ନାହିଁ ଭାଗବତ କହୁଛି। ତ ଜୀବ ପ୍ରତି ଜୀବ ଦୟା, ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା, ଯଦି ହିଂସା ଆଚରଣ କରିବା ନାହିଁ ତେବେ ଆମର ପୁଣ୍ୟ ନଷ୍ଟ ହେବ ନାହିଁ, ପାପ ହେବ ନାହିଁ, ଏବଂ ଆମେ ଏଇ ଯେଉଁ ଚକ୍ରରେ ପଡ଼ିକିରି ଘାଣ୍ଟି ହେବା ନାହିଁ। କେତେବେଳେ ସୁଖ ତ କେତେବେଳେ ଦୁଃଖ, ସୁଖ ଟିକେ ଆସିଲେ ସଂସାର ଭାରି ସୁଖମୟ ଭାବୁଛେ, ଦୁଃଖ ଆସିଲେ ମଧ୍ୟ ସଂସାର ଦୁଃଖମୟ ବୋଲି ଭାବୁଛେ। ତେଣୁ ଆମର ଭାବନା ମଧ୍ୟ ସ୍ଥିର ନୁହଁ, ପରିସ୍ଥିତି ଅନୁସାରେ ଭାବନା ମଧ୍ୟ ଆମର ବଦଳି ଚାଲିଛି। ତେଣୁ ଦୁଃଖ ମିଶ ମାୟା ସଂସାର କେହି ନୁହେଁ କାହାର, ସମସ୍ତେ ନିଜ ନିଜ କର୍ମ ଅନୁସାରେ ଏଠି ଜନ୍ମ ହେଉଛନ୍ତି ଆଉ ଫଳ ଭୋଗିକି ଚାଲିଛନ୍ତି। ତ କର୍ମ କରିବା, ଫଳ ଦେଇଦେବା ଭଗବାନଙ୍କୁ, ଈଶ୍ୱରଙ୍କ ଠାରେ ମନ ଯଦି ସର୍ବଦା ରଖିବା ତାହେଲେ ମନ୍ଦ ଆଡ଼ିକି ମନ ଆମର ଯିବ ନାହିଁ। ମନ ତ ସବୁବେଳେ ମନ୍ଦ ଆଡ଼ିକି ଟାଣିବ, ମନର ଗତି ହିଁ, ମନ ପ୍ରକୃତି ହିଁ ସେ ଭୁଲ ବାଟକୁ ଟାଣିବ। ତେଣୁ ଏତେ ଏଇ ଯେଉଁ ସଂସାରରେ ରହିବା, ରହି ମନକୁ କଣ୍ଟ୍ରୋଲ କରିବା ଏତେ ସହଜ କଥା ନୁହଁ, ବଡ଼ ବଡ଼ ଲୋକଙ୍କ ମଧ୍ୟ ଫସର ଫାଟି ଯାଇଛି। ତେଣୁ ହରିନାମ ସର୍ବଦା ଯଦି ମନରେ ଚାଲେ ତାହେଲେ ମନ ଆମକୁ ଭୁଲ ବାଟକୁ ନେବ ନାହିଁ। ତାପରକୁ ଦେଖିବା। ସମ୍ପଦ ମଦେ ଯେବେ ଅନ୍ଧ ସମ୍ପଦ ନାଶ ତା ଔଷଧ। ସମ୍ପଦ ରୂପକ ମଦରେ ଯିଏ ଅନ୍ଧ ହୋଇଥାଏ ତା'ର ସମ୍ପଦ ସେସବୁ ନାଶ ହୋଇଥାଏ। ତେଣୁ ତା ପାଇଁ ଔଷଧ ହେଉଛି କ'ଣ? ଯିଏ ମାନେ ଅଧିକ ଟଙ୍କା ପଇସା ରୋଜଗାର କଲା ଛିନ୍ଛତ୍ର କରି, ଗର୍ବ ଯଦି ମନରେ ସେ ଆଣିଲା ଏ ଯୋଗୁଁ ପ୍ରତିପତି ତା'ର ଅଛି, ତ ସେଇ ପ୍ରତିପତି ହିଁ ତାକୁ ନଷ୍ଟ କରିଥାଏ।
ସେଇ ଧନ ହିଁ ତାକୁ ନଷ୍ଟ କରିଥାଏ, ଧନ ନଷ୍ଟର କାରଣ ହୋଇଥାଏ, ସେ ଅହଂକାର ହିଁ ତା ନଷ୍ଟର କାରଣ ହୋଇଥାଏ। ତେଣୁ ଧନ ଅର୍ଜନ କରିବାରେ ଦୁଃଖ ନାହିଁ, କିନ୍ତୁ ଗର୍ବ ଅନୁଭବ କରିବା ନାହିଁ, ଧନକୁ ସତ୍ ଉପାୟରେ ଖର୍ଚ୍ଚ କରିବା, ତେବେ ଧନର ପ୍ରକୃତ ଉପଯୋଗ ହେବ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରଇ ସୁ ଦୁଃଖ ସୁଖେ ସେ ଧନ୍ୟ ଇହ ପର ଲୋକେ। ଇହ ଲୋକରେ ମାନେ ଏହି ସଂସାରରେ, ପରଲୋକରେ ମାନେ ପରଲୋକରେ ସଂସାର ତ୍ୟାଗ କରିସାରିଲା ପରେ, ତ ଏଠି ବଞ୍ଚିଥିଲା ପର୍ଯ୍ୟନ୍ତ ଏବଂ ଏଠୁ ଶରୀର ଛାଡ଼ିଲା ପରେ ତା'ର ଉପକାର ହୋଇଥାଏ। କ'ଣ କରେ ଯଦି ସେ ଦୁଃଖ ହର କରେ, ମନ ବଚନ ଧନେ କରି ଯେ ହୁଏ ପର ଉପକାରେ, ବୋଲେ ଅନ୍ୟର ଉପକାର ଯଦି କରିଥାଏ ସେ ମନ ଦ୍ୱାରା, ବଚନ ଦ୍ୱାରା, କର୍ମ ଦ୍ୱାରା, ତେବେ ତା'ର ଏ ଜଗତରେ ଏବଂ ପର ଜଗତରେ ଉପକାର ହୋଇଥାଏ। ତେଣୁ ଆମେ ଅନ୍ୟର ଉପକାର ବା ନଷ୍ଟ କ୍ଷତି କରିବା ନାହିଁ, ଆଉ ଅନ୍ୟର ଉପକାରରେ ବ୍ରତୀ ହେବା, ଯାହାର ଆବଶ୍ୟକ ତା'ର ଉପକାର କରିବ, ଅନାବଶ୍ୟକ ଲୋକ ଉପକାର କଲେ ସେ ଆମର ଉପକାରଟା ଅଯଥାରେ ନଷ୍ଟ ହୋଇଥାଏ। କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ, କର୍ମଟି ଦୁଃଖ ସୁଖଦାତା ବିଶ୍ୱ ସଂସାରେ ବଳବନ୍ତା, ଭୂତାତ କର୍ମ ପାଦେ ସେବ କର୍ମ ହୁଁ ନାହିଁ ଅନ୍ୟ ଦେବ। କର୍ମ ମତରେ ମନୁଷ୍ୟ ଦୁଃଖ ଆଉ ସୁଖ ଲାଭ କରିଥାଏ, ଜନ୍ମ ମରଣ ମଧ୍ୟ ହୋଇଥାଏ ଏହି କର୍ମ ଯୋଗୁଁ। କେତେବେଳେ କାହାର ମୃତ୍ୟୁ ହେଉଛି କେହି କହିପାରିବ ନାହିଁ, ତ ହୁଏତ ପୂର୍ବଜନ୍ମ କର୍ମ ଅନୁସାରେ ମୃତ୍ୟୁ 40 ବର୍ଷର ହେବାର ଅଛି, ଏ ଜନ୍ମରେ ସେଭଳି ସେ କିଛି ଅପକର୍ମ କଲା, ଶାସ୍ତ୍ରବିହିତ କର୍ମ, ଶାସ୍ତ୍ର ବିରୁଦ୍ଧ କର୍ମ କଲା, ହୁଏତ 40ଟା ତା'ର 20କୁ ପଳେଇ ଆସିବ, ସେମିତି କିଛି କହିବେ ନାହିଁ ଆଜ୍ଞା। ତେଣୁ କର୍ମ ପ୍ରତି ଭାଗବତ ଗୁରୁତ୍ୱ ଦେଉଛି। କର୍ମ ବୋଲେ କ'ଣ ନା, ଯାହା ଅନ୍ୟ ପାଇଁ କରାଯାଏ ତାହା କର୍ମ, ଯାହା ନିଜ ପାଇଁ କରାଯାଏ ତାହା ସକାମ। ନିଷ୍କାମ କର୍ମ କଥା ଭଗବାନ କହୁଛନ୍ତି ମଧ୍ୟ ଗୀତାରେ, ତ ସକାମ ତ କେବଳ ନିଷ୍କାମ କଲେ ତ ହେବ ନାହିଁ, ସକାମ ବି କରିବାକୁ ପଡ଼ିବ, ନିଷ୍କାମ ବି କରିବାକୁ ପଡ଼ିବ, କିନ୍ତୁ ନିଜର ଆବଶ୍ୟକତା ଯେତିକି ସେ ସେତିକି କର୍ମ କରି ଅନ୍ୟ ପାଇଁ ମଧ୍ୟ, ଅନ୍ୟର ଉପକାର କରିବା ପାଇଁ ମଧ୍ୟ କର୍ମ କରିବା ଦରକାର। ଆଉ କର୍ମ ହିଁ, କର୍ମଟି ଦୁଃଖ ସୁଖ ଦାତା ବିଶ୍ୱ ସଂସାରେ ବଳବନ୍ତା, ବୋଲେ ସଂସାରରେ ସବୁଠୁ ବଳବାନ ହେଉଛି କର୍ମ। ତେଣୁ କର୍ମ ଆମେ ଠିକ୍ ରୂପେ କରିବା ଦରକାର, ଯେପରି ଅନ୍ୟର ଉପକାର ହେଉନଥିବ, ଅନ୍ୟର କ୍ଷତି ହେଉନଥିବ, ତ ସେଭଳି ଭାବେ ଯେମିତି ଆମେ କର୍ମ କରିବା ଦରକାର। ନେକ୍ସଟ ଦେଖିବା, ଯେ ପ୍ରାଣୀ ଯେ ମୋ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ମୋତେ ନ ଜାଣଇ, ସେ ଅପରାଧେ ଦଣ୍ଡ ପାଇ ତାହାର ସୁଖ ଲେଶ ନାହିଁ, ଯାହାକୁ ହୁଅଇ ସଦୟେ ସମ୍ପଦ ହରଇ ଥୋକାଏ, ପୁଣି ଜାଣଇ ଯେବେ ମୋତେ ନାମ ଜପଇ ହୃଦଗତେ, ମୋହର ଭାବେ ସେ ପଶଇ ଜନ୍ମ ମରଣ ତାର ନାହିଁ। ବୋଲେ ଭଗବାନ କ'ଣ କହୁଛନ୍ତି, ଯେ ମୋ ସମ୍ପଦେ ଅନ୍ଧ ହୋଇ, ମୋ ସମ୍ପଦରେ ଯିଏ ଅନ୍ଧ ହୋଇ ଅଜ୍ଞାନେ ମୋତେ ନ ଜାଣଇ, ବୋଲେ ମୁଁ ଯାହା ଦେଇଛି ସେଥିରେ ସେ ନେଇ ମସ୍ତ ରହୁଛି, କିନ୍ତୁ ମୁଁ ଯେ ଦେଇଛି ମୋତେ ଆଉ ଯଦି ପଚାରୁନି, ତୋର ଧନ ସମ୍ପତ୍ତି ପିଲା ଛୁଆ ସବୁ ହେଲା, ସବୁ ପାଇଲୁ ଈଶ୍ୱରଙ୍କ ଯୋଗୁଁ, କିନ୍ତୁ ଈଶ୍ୱରଙ୍କୁ ପଚାରିବୁନି ଯଦି, ତେବେ କ'ଣ ହେବ, ସେ ଅପରାଧେ ଦଣ୍ଡ ପାଇ ତାହାର ସୁଖ ଲେଶ ନାହିଁ। ଯଦି ଈଶ୍ୱରଙ୍କୁ ଭୁଲିଯିବୁ, ଈଶ୍ୱରଙ୍କର ବିରୁଦ୍ଧ ଆଚରଣ କରିବୁ, ତେବେ ଦଣ୍ଡ ପାଇବୁ। ଯାହାକୁ ହୁଅଇ ସଦାଏ ସମ୍ପଦ ହରଇ ଥୋକାଏ, ମୁଁ ଯାହା ଉପରେ କୃପା କରେ ତାହାର ଗୋଟେ ସମ୍ପଦ ହରେଇ ଦିଏ, ତାକୁ ଗରିବ କରିଦିଏ, କାହିଁକି ସେ ମୋତେ ଡାକିବ, ସମ୍ପଦ ପୁଳେଇ ଦେଇଦେଲେ ଆଉ ପଚାରିବୁନି ମୋତେ, ତ ଦରକାର ନାହିଁ ହେଇଗଲା ଆଉ ନର୍ମାଲ ସେ, ଆଉ ମୋତେ ଆଉ କେମିତି ପଚାରିବ। ପୁଣି ଜାଣଇ ଯେବେ ମୋତେ ନାମ ଜପଇ ହୃଦଗତେ, ପୁଣି ସମ୍ପଦ ହରେଇ ସେ ଯେବେ ମୋତେ ଜାଣିଥାଏ ହୃଦୟରେ, ଯେବେ ସେ ହୃଦୟରେ, ହୃଦୟରୁ ହିଁ ଜପ କରିଥାଏ ବା ମୋର ନାମ କରିଥାଏ, ମୋହର ଭାବେ ଯେ ପଶଇ ଜନ୍ମ ମରଣ ତାର ନାହିଁ, ସେ ଜନ୍ମ ମରଣ ଚକ୍ରରୁ ତରିଯାଏ, ବୋଲେ ସେ ଅଜନ୍ମ ହୋଇଯାଏ, ଆଉ ଜନ୍ମ ହୁଏ ନାହିଁ, ଜନ୍ମ ହେବନି, ମରଣ ମରିବ କେମିତି। ତେଣୁ ସବୁ ସବୁ ଅବସ୍ଥାରେ କହିବାର ସାରାଂଶ, ସବୁ ଅବସ୍ଥାରେ ଭଗବାନଙ୍କ ନାମଟା କରିଚାଲିବା।
ପରପୁରୁଷେ ଚିତ୍ତ ଦେଇ ଜିନାରୀ ରମେ ଦେହ ବହି ତାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପରବେଶ ନିନ୍ଦିତ ହୁଅନ୍ତି ବେନି ଲୋକେ ନିରାଶ ହୁଅନ୍ତି ସ୍ୱାମୀ ସୁଖେ ବିଧବା ହୁଅନ୍ତି ଜନ୍ମ ସ୍ୱାତ ଜିନାରୀ ସ୍ୱାମୀ ଅଭଗତ। ଆଜ୍ଞା ପତ୍ନୀମାନଙ୍କ ନିମନ୍ତେ ଭଗବାନ କ'ଣ କହୁଛନ୍ତି, ପରପୁରୁଷେ ଚିତ୍ତ ଦେଇ ଯେଉଁ ନାରୀର ଚିତ୍ତ ଅନ୍ୟ ପୁରୁଷ ଠାରେ ଥାଏ ସ୍ୱାମୀ ପାଖରେ ନଥାଏ, ଯେ ନାରୀ ରମେ ଦେହ ବହି ତ ଯିଏ ରମଣ କରିଥାଏ ପରପୁରୁଷଙ୍କ ସହିତ ବିବାହ କରି ଅନ୍ୟ ପୁରୁଷଙ୍କ ସହିତ ରମଣ କରିଥାଏ ତାହାଙ୍କ ନାହିଁ ସୁଖ ଲେଶ ତ ତାଙ୍କ ଠାରେ ଲେଶ ମାତ୍ର କିଞ୍ଚିତ ମାତ୍ର ସୁଖ ନଥାଏ, ନରକେ ହୁଅନ୍ତି ପରିବେଶ ଅନ୍ତରେ ମୃତ୍ୟୁ ପରେ ସେ ନରକରେ ପ୍ରବେଶ କରନ୍ତି। ନିନ୍ଦିତ ହୁଅନ୍ତି ବେନି ଲୋକେ, ସଂସାରରେ ଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ଦ୍ୱାରା ସମାଜ ଦ୍ୱାରା ସେ ନିନ୍ଦିତ ହୁଅନ୍ତି, ନିରାଶ ହୁଅନ୍ତି ସ୍ୱାମୀ ସୁଖେ, ସ୍ୱାମୀଠାରୁ ସୁଖ ଆଶା ପାଇ ଆଉ ସ୍ୱାମୀଠାରୁ ସୁଖ ଆଶା କରିବାରେ ନିରାଶ ହୋଇଥାନ୍ତି, ଅର୍ଥାତ୍ ସ୍ୱାମୀଠାରୁ ସୁଖ ପାଆନ୍ତି ନାହିଁ, ଅର୍ଥାତ୍ ସ୍ୱାମୀ ସମ୍ମାନ ତାକୁ ଦିଏ ନାହିଁ, ସ୍ୱାମୀଠାରୁ ଲାଞ୍ଛନା ପାଇଥାନ୍ତି। ବିଧବା ହୁଅନ୍ତି ଜନ୍ମ ସାତ, ସାତ ଜନ୍ମ ଧରି ସେ ବିଧବା ହୋଇଥାନ୍ତି, ଯେ ନାରୀ ସ୍ୱାମୀ ଅଭଗତ। ତେଣୁ ସ୍ୱାମୀଙ୍କର ଅଭଗତ ଯିଏ, ସ୍ୱାମୀର ଯିଏ ଅପମାନ କରିଥାଏ, ସ୍ୱାମୀର ଯିଏ ନିନ୍ଦା କରିଥାଏ, ସ୍ୱାମୀ ପ୍ରତି ଯିଏ ହିଂସା ଆଚରଣ କରିଥାଏ, ତେଣୁ ସେ ସାତ ଜନ୍ମ ଧରି ବିଧବା ହୋଇଥାଏ ବୋଲି ଭାଗବତ କହୁଛି। ତେଣୁ ବେଳ ହୁଁ ସାବଧାନ, ପଥିକ ଜହ୍ନି ପଥଶ୍ରମୀ ମିଳନ୍ତି ବୃକ୍ଷର ଆଶ୍ରମୀ, ଶ୍ରମ ସାରିଲେ ଯେଝା ମୋତେ ଚଳନ୍ତି ବୃକ୍ଷ ଥାଇ ପଥେ, ଏସନ ସଂସାର କୁଣ୍ଡୁ ଏସନ ସଂସାର କୁଟୁମ୍ବ ସୁଖ ଦୁଃଖରେ ପରାଭବ, ବିନା ଗୋବିନ୍ଦ ଆଶ୍ରେ ତାର ନାହିଁ କେବଳ ପ୍ରତିକାର। ପଥିକ ଜହ୍ନେ ପଥଶ୍ରମୀ, ଅନେକ ବାଟ ଗଲା ପରେ ଯେବେ ପଥିକ ଯେପରି ଶ୍ରମ ଦ୍ୱାରା କଷ୍ଟ ଦ୍ୱାରା ବୃକ୍ଷର ଆଶ୍ରାରେ ଆସି ବିଶ୍ରାମ ନେଇଥାଏ, ବୃକ୍ଷ ତଳେ ଆସି ବିଶ୍ରାମ ନେଇଥାଏ, ଶ୍ରମ ସରିଲେ ଜେଝା ମୋତେ ଚଳନ୍ତି ବୃକ୍ଷ ଥାଇ ପଥେ, ଯେତେବେଳେ ଶ୍ରମ ଲାଘବ ହୋଇଯାଏ, କିଛି ସମୟ ଛାଇରେ ବସି ପଡ଼ନ୍ତି, ଆରାମ ଲାଗେ, ସେତେବେଳେ ବୃକ୍ଷ ତା ବାଟରେ ଥାଏ, ପଥିକ ତା ବାଟରେ ଚାଲିଯାଏ। ସେହିଭଳି ଏହି ସଂସାରରେ ଆମେ କିଛି ସମୟ ଆସିଛେ ବିଶ୍ରାମ ନେବା ପାଇଁ, ଯେତେବେଳେ ଆମର ସମୟ ପୁରିଯିବ ଏ ସଂସାରକୁ ଛାଡ଼ି ଦେଇ ଆମେ ଚାଲିଯିବା, ସଂସାର ଥିବ ଆମେ ନଥିବା। ତେଣୁ ବିନା ଗୋବିନ୍ଦ ଆଶ୍ରେ ତାର ନାହିଁ କେବଳ ପ୍ରତିକାର, ତେଣୁ ଏଇ ସୁଖ ଦୁଃଖରେ ଏଇ ଯେଉଁ ସଂସାର ରହିବା ଭିତରେ ସୁଖ ଦୁଃଖ ଆମେ ଭୋଗିଥାଉ, ୟାଠୁ ଯଦି ଆମେ ପ୍ରତିକାର ଆଶା କରୁ ବା ୟାର ଯଦି ଦୁଃଖ ଦ୍ୱାରା ଆମେ ପ୍ରଭାବିତ ହେବାକୁ ସୁଖ ଦୁଃଖ ଦ୍ୱାରା ପ୍ରଭାବିତ ହେବା ପାଇଁ ନ ଚାହୁଁ, ତେବେ ଗୋବିନ୍ଦ ଆଶ୍ରେ ଏକମାତ୍ର ଆଶ୍ରା ହେଉଛନ୍ତି ଗୋବିନ୍ଦ, ତାଙ୍କୁ ଆଶ୍ରା କରିବା ଯଦି ତାହେଲେ ଏ ସଂସାର ଚକ୍ରରୁ ଆମେ ପାରି ହୋଇଯିବା। ତାତ ମାତାଙ୍କ ଉଦ୍ଧ କାଳେ ନିଜ ଭାରି ଯା ଶିଶୁ ମିଳେ, ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ, ଯେ ପ୍ରାଣୀ ଆତ୍ମା କୁତୋଷନ୍ତି ଜୀବନ ଥାଉ ସେ ମରନ୍ତି। ଆଜ୍ଞା ବଢ଼ିଆ କଥା କହୁଛି ଭାଗବତ, ଜୀବନ ଥାଉ ଥାଉ ସେ ମରିଥାନ୍ତି, ଅର୍ଥାତ୍ ଏ ସ୍ୱଦେହରେ ଥିଲେ ମଧ୍ୟ ସେ ମୃତ ପ୍ରାୟ ହୋଇଥାନ୍ତି, ଯେଉଁମାନେ ଗୁରୁ ବ୍ରାହ୍ମଣ ଏବଂ ଗୁରୁଜନମାନଙ୍କୁ ଭୋଜନ ନ ଦେଇ ଆଗ ନିଜେ ଖାଇକି ସନ୍ତୋଷ ଲାଭ କରିଥାନ୍ତି। ଆଉ କ'ଣ ନା, ତାତ ମାତାଙ୍କ ବୃଦ୍ଧ କାଳେ, ମାତା ପିତାଙ୍କର ବୃଦ୍ଧ ସମୟରେ ଯିଏ ନିଜ ଭାରିଜା ଏବଂ ପିଲାମାନଙ୍କ ସହିତ ସମୟ କଟେଇଥାଏ, ନିଜ ବୃଦ୍ଧ ପିତାମାତାଙ୍କୁ ପଚାରେ ନାହିଁ, ସିଏ ମଧ୍ୟ ଦୁଃଖରେ ଘାଣ୍ଟି ହୋଇଥାଏ। ସାଧୁଙ୍କୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ, ସାଧୁ ଲୋକମାନଙ୍କୁ ଯିଏ କଷ୍ଟ ଦେଇଥାଏ ଭଗବାନ ତାଙ୍କୁ ନାଶ କରିଥାନ୍ତି। ମରଣ କାଳେ ନିଦ୍ରା ଗଲେ କାଳ କି ବଞ୍ଚାଇବ ଭଲେ, ଆଜ୍ଞା ଯେତେବେଳେ ମୃତ୍ୟୁ ସମୟ ଆସିବ ଆଖି ମୁଞ୍ଜିକିରି ଶୋଇପଡ଼ିଲେ କ'ଣ ଆଜ୍ଞା ମୃତ୍ୟୁ ହେବନି କି? ମୃତ୍ୟୁ ଯେତେବେଳେ ହବାର ଥିବ ସେ ତ ହେବ ନିଶ୍ଚୟ। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ, ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି, ପଡ଼ନ୍ତି ଗୃହ ଅନ୍ଧକୂପେ ପଶୁ ଯେ ଶୁଣେ ତୃଣ ଶୋକେ,
ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତରେ। ଆଜ୍ଞା, ଏ ସଂସାରରେ ମନୁଷ୍ୟ ଜନ୍ମ ଯେଉଁ ମିଳିଥାଏ ଆମକୁ ଅନେକ ଜନ୍ମର ପୁଣ୍ୟ ଫଳ ଦ୍ୱାରା, ପୁଣ୍ୟର ଫଳ ସ୍ୱରୂପ ଆମକୁ ମନୁଷ୍ୟ ଜନ୍ମ ମିଳିଥାଏ। ଯଦି ଆମର ମତି ଆମେ ଯଦି ଇନ୍ଦ୍ରିୟ ସୁଖ, କେବଳ ଇନ୍ଦ୍ରିୟ ସୁଖକୁ ଭୋଗ କରିବା ପାଇଁ ନିଜର ସମୟ ଦେଇ ଚାଲୁ, ତୋର ଚରଣେ ନ ଭଜନ୍ତି, ଯଦି ଭଗବାନଙ୍କର ଯାହାକୁ ଭଜନ କରିବା ପାଇଁ, ଭଜିବା ପାଇଁ ମନୁଷ୍ୟ ଜନ୍ମ ମିଳିଥାଏ, ଆମେ ଭଗବାନଙ୍କ ଠାରୁ ପ୍ରତିଶ୍ରୁତି ଦେଇକରି ଆସିଥାଉ ଯେ ପ୍ରଭୁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କ ନାମ ଭଜନ କରିବି, ମୁଁ ଯେଉଁ ପୂର୍ବ ଜନ୍ମ ମାନଙ୍କରେ ପାପ କରିଛି ସେ ପାପ ନାଶ ହେବ, ସେଥିପାଇଁ ମୋତେ ଗୋଟେ ଚାନ୍ସ ଦିଅନ୍ତୁ ଭଗବାନ, ମୁଁ ମନୁଷ୍ୟ ଜନ୍ମ ହେଲେ ଆପଣଙ୍କୁ ନାମ କରିବି, ଆପଣଙ୍କୁ ଭଜିବି, ତେଣୁ ମୋର ପୁଣ୍ୟ ଅର୍ଜନ ହେବ, ତେଣୁ ମୋତେ ଗୋଟେ ସୁଯୋଗ ମିଳୁ। ସୁଯୋଗ ମିଳିବାର ଚାନ୍ସ ନେଇ ଆମେ ଈଶ୍ୱରଙ୍କୁ ପ୍ରତିଶ୍ରୁତି ଦେଇକି ତ ଆସିଥାଉ, କିନ୍ତୁ ଯେତେବେଳେ ମାତୃଗର୍ଭରେ ପ୍ରବେଶ କରୁ ମାୟା ଦ୍ୱାରା କବଳିତ ହେଇଯାଉ। ତେଣୁ ହରି ମାୟା କୋଇ ନେଇ ଜାନ ପାୟା, ଯେତେବେଳେ ମାୟା ଦ୍ୱାରା ଆକ୍ରାନ୍ତ ହଉ, ଭୁଲିଯାଉ ଭଗବାନଙ୍କୁ ଦେଇଥିବା ପ୍ରତିଶ୍ରୁତି, ପୁଣି ଯେତେବେଳେ ଜନ୍ମ ହେଉ ଆସି ସଂସାରରେ ପଡ଼ିଥାଉ ଆସିକରି ମାତୃଗର୍ଭରୁ, ସେତେବେଳେ ଆମକୁ ମାୟା ଦ୍ୱାରା ସେହିପରଠୁ ମୃତ୍ୟୁ ପର୍ଯ୍ୟନ୍ତ ମାୟା ଦ୍ୱାରା ପ୍ରଭାବିତ ହେଇଥାଉ। ହରି ପାସରି ଯାଉ ହରିଙ୍କି, ଭଗବାନଙ୍କୁ ଭୁଲି ଯାଉ, କେମିତି ନିଜ କାମ କ୍ରୋଧ ପ୍ରବୃତ୍ତି ଦ୍ୱାରା ବଶବର୍ତ୍ତୀ ହୋଇ କର୍ମ କରିଚାଲୁ। ଭଗବାନଙ୍କ କଥା କହିଲେ ନାକଟେକୁ, ଫିଲ୍ମ କଥା କହିଲେ ନେତାଙ୍କ କଥା କହିଲେ, ବଢ଼ିଆ ଭାବରେ ଚୁଗଲି କରୁ, ଈଶ୍ୱରଙ୍କ କଥା କହିଲେ ସେଠି ଦୂରି ପଳାଉ। କାହିଁକି ମାୟା, ମାୟା ଯେତେ ଜୋରେ ଆମକୁ ଘାଣ୍ଟିବ ଆମେ ସେତେ ଜୋରେ ଭଗବାନ ଠାରୁ ଦୂରେଇ ଦୂରେଇ ଯିବୁ। ଆଉ ଭଗବାନଙ୍କ ନାମ କାଟିବା ପାଇଁ କେବଳ ଭଗବାନଙ୍କ ନାମ ହିଁ ସାର, ସେହି ଈଶ୍ୱରଙ୍କ ନାମ ଜପିବା ଦ୍ୱାରା ଆମର ମାୟା ହିଁ କଟିଥାଏ, ନତୁବା ଅନ୍ୟ କୌଣସି ଉପାୟ ନାସ୍ତି ନାହିଁ। ତେଣୁ ହରିଙ୍କ ମାୟାଙ୍କୁ ହରିଙ୍କ ନାମ ଦ୍ୱାରା ହିଁ କଟାଯାଇପାରେ। ତାପରେ ଦେଖିବା, ଗରଳ ହଳା ହଳ ବିଷ ମୁଁ ତାହା ମଣଇ ଉଶ୍ୱାସ, ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ, ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ, ବିଷ ଭକ୍ଷିଲେ ପ୍ରାଣୀ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ। ଆଜ୍ଞା, କଳିଯୁଗର ମଣିଷ ଏଇଟା ଟିକେ ଭଲ କରି ଶୁଣିବା ଦରକାର, ଯାହାକୁ ହଜମ କରିହେବ ତାକୁ ଖାଇବା ଦରକାର, ଯାହାକୁ ଯାହାର ପ୍ରତିକାର ଅଛି ଯାହାକୁ ଖାଇ ହଜମ କରିହେବ ବା ଯାହାର ପ୍ରତିକାର ଅଛି ତାକୁ ଭକ୍ଷଣ କଲେ ବା ଭକିଲେ ଖାଇଲେ ଭୟ ନାହିଁ, କିନ୍ତୁ ବ୍ରହ୍ମସ୍ୱ ଯଦି ଖାଇବା ମହାବିଷ ହୋଇକରି ସେ ଆମର ବଂଶକୁ ନାଶ କରିଥାଏ ତାହାର ପ୍ରତିକାର ନାହିଁ, ବ୍ରହ୍ମସ୍ୱ ଯଦି ଖାଇବା ତାହାର ଆଉ ପ୍ରତିକାର ନାହିଁ, ଶାସ୍ତ୍ର କହୁଛି ଓ ଭାଗବତ କହୁଛି। ବିଷ ଭକ୍ଷିଲେ ପ୍ରାଣୀ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ, ଆଜ୍ଞା ବିଷ ଯଦି ଭକ୍ଷଣ କରିବା ତାହେଲେ ପ୍ରାଣୀ ସିନା ଏକୁଟିଆ ମରିବ, କିନ୍ତୁ ବ୍ରହ୍ମସ୍ୱ ରୂପକ ବିଷ ଯଦି ଭକ୍ଷଣ କରିବା ତାହେଲେ ବଂଶ ବୁଡ଼ିଯିବ, ତେଣୁ ଏହି କଳି କାଳର ମଣିଷ ସାବଧାନ, ବ୍ରହ୍ମସ୍ୱ ଲୁଟିବା ନାହିଁ। ଈଶ୍ୱରଙ୍କର ସମ୍ପତ୍ତି, ଈଶ୍ୱରଙ୍କର ମୂର୍ତ୍ତି, ଈଶ୍ୱରଙ୍କର ଅଳଙ୍କାର ଏବେ ତ ଆଜ୍ଞା ସବୁ ସ୍ୱାହା କରିଦେଉଛନ୍ତି, ମରିବ ସ୍ୱାହା ସିନା ଲୋଭରେ କରିଦେଉଛନ୍ତି, ତାପରେ କ'ଣ ହେଉଛି କ'ଣ ଦେଖୁଛନ୍ତି। ଆଜ୍ଞା ଭାଗ୍ୟରେ ଥିଲା, କ'ଣ ଭାଗ୍ୟରେ ଥିଲା ରେ ଭାଇ, ତୁ ତ ନେଲୁ ମନ୍ଦିରରୁ ଚୋରି କରି, ଆଉ ତୁ ଯିବୁ, ତୋ ପରେ ପରେ ତୋ ପରିବାର ତୋ ବଂଶ ମଧ୍ୟ ଆସ୍ତେ ଆସ୍ତେ ବୁଡ଼ିବରେ ବାବୁ, ଅକାଳରେ ଅକାଳ ମୃତ୍ୟୁ ହବରେ ବାପା, ଆଉ ଭଗବାନଙ୍କୁ ଡାକିଲେ ଶୁଣିବେନି, ସେ ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିବାରଣ କହିକି ଶିବଙ୍କ ମୁଣ୍ଡରେ ଯେତେ ପାଣି ଢାଳ ନାସ୍ତି କିଛି ଆଉ ବମ୍ବମ୍ ଭଲେ ଶୁଣିବେ ନାହିଁ। ଠିକ୍ ଅଛି ଆଜ୍ଞା, ଆଜି ପାଇଁ ଏତିକି ହେଇଥାଉ, ପୁଣି ଆସନ୍ତା କାଲିକି ଏଇଟା। ଜୟ ଜଗନ୍ନାଥ।